ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିବାହର ପ୍ରଥମ ରାତିରେ ବେହୁଷ ଅବସ୍ଥାରେ ମିଳିଲେ ପତି ପତ୍ନୀ, କାହିଁକି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ? ପ୍ରେମ ବିବାହ କରିଥିବା ଏକ ନବଦମ୍ପତି ବିବାହର ପ୍ରଥମ ରାତିରେ ଶୋଇବା ଘରୁ ବେହୁଷ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। 28 ବର୍ଷୀୟ ଯୁବତୀ ଜଣକ ରହିଛି ତ 30 ବର୍ଷୀୟ ଯୁବକକୁ ସେ ପ୍ରେମ ବିବାହ କରିଥିଲେ। ମନ୍ଦିରରେ କୋଭିଡ୍ ନିୟମ ଅନୁସାରେ ବିବାହ ହୋଇଥିଲା, କିନ୍ତୁ ଏହାପରେ ସେମାନେ ନିଜ ଘରେ ବନ୍ଧୁବାନ୍ଧବଙ୍କୁ ଡାକି ଭୋଜି ଦେଇଥିଲେ। ସେହି ରାତିରେ ବନ୍ଧୁବାନ୍ଧବ ଗଲା ପରେ ଶୋଇବା ଘରକୁ ସେମାନେ ଯାଇଥିଲେ, କିନ୍ତୁ ପରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ସେମାନେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ଦୁଇ ଜଣ ଯାକ ଚିକେନ୍ ତରକାରୀରେ ବିଷ ମିଶାଇ ଖାଇଥିବା ସୂଚନା ମିଳିଛି। ତେବେ ସେମାନେ ବିଷ ଖାଇଛନ୍ତି ନା ଆଉ କୌଣସି କାରଣରୁ ସେମାନଙ୍କର କେହି ବିଷ ଦେଇଛି, ପୁଲିସ ସେ ବିଷୟରେ ତଦନ୍ତ କରୁଛି। ଏବେ ସେମାନଙ୍କର ଚେତା ଫେରି ନଥିବାରୁ ସେମାନଙ୍କୁ ପଚରାଉଚରା କରାଯାଇଥିବା ପୁଲିସ ସୂଚନା ଦେଇଛି। ତେବେ ପ୍ରେମ ବିବାହ କରିଥିବା ଏହି ଦୁଇ ଜଣ ପ୍ରଥମ ରାତିରେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ ତାହା ଜଣାପଡ଼ିନାହିଁ। ନିଶ୍ଚିତ ଭାବରେ ଆମେ କହିପାରିବା ବାହାଘରର ପ୍ରଥମ ରାତିରେ ହିଁ ସେମାନେ ଯେଉଁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି, ତ ସେମାନେ ନିଜେ ଖାଇଛନ୍ତି ନା ଅଲଗା କିଏ ତାଙ୍କୁ ଦେଇଛି। ପ୍ରେମ ବିବାହ ଯଦି କରିଥିଲେ ପ୍ରଥମ ରାତିରେ କାହିଁକି ଏମିତି ଅଘଟଣ ଘଟିଲା, ନିଶ୍ଚିତ ଭାବରେ ତଦନ୍ତ ଚାଲିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।